नमस्कार। आजी आमे जणे एभଳି महियसी महियांक विषୟରେ ଜାଣିବା ଯାହାଙ୍କ ଜୀବନ ଥିଲା ସ୍ନେହ କରୁଣା ଆଉ ସେବାର ଏକ ଜୀବନ୍ତ ପ୍ରତିମୂର୍ତ୍ତି। ସେ ହେଉଛନ୍ତି ସର୍ବବିଶ୍ୱ ଗାୟତ୍ରୀ ପରିବାରର ସହସଂସ୍ଥାପିକା ମାତା ଭଗବତୀ ଦେବୀ ଶର୍ମା। ତେବେ ଚାଲନ୍ତୁ ତାଙ୍କର ଏହି ଅସାଧାରଣ ଜୀବନଯାତ୍ରାକୁ ଆହୁରି ପାଖରୁ ଦେଖିବା। ଆମେ ସବୁବେଳେ ଚିନ୍ତା କରୁ ଯେ ଆଜିର ଦୁନିଆରେ ଏତେ ସଂଘର୍ଷ ଏତେ ଅଶାନ୍ତି କାହିଁକି ଏ ସବୁ ସମସ୍ୟାର ପ୍ରକୃତ ସମାଧାନ କେଉଁଠି ଲୁଚି ରହିଛି ଏହି ଗଭୀର ପ୍ରଶ୍ନରୁ ହିଁ ଆଜିର ଆଲୋଚନା ଆରମ୍ଭ ହେଉଛି। ଆଉ ଜାଣିଛନ୍ତି ଏହାର ଉତ୍ତର ବହୁତ ସରଳ କିନ୍ତୁ ଅତ୍ୟନ୍ତ ଗଭୀର। ଉତ୍ତରଟି ହେଉଛି ମାତୃତ୍ୱର ଭାବନା। ଯେତେବେଳେ ସ୍ନେହ ଆଉ ନିଃସ୍ୱାର୍ଥପର ପ୍ରେମ ସମସ୍ତଙ୍କ ହୃଦୟରେ ଜାଗ୍ରତ ହୁଏ ସେତେବେଳେ ସବୁ ସମସ୍ୟାର ସମାଧାନ ହୋଇଯାଏ। ଆଉ ଏହି ଭାବନାକୁ ହିଁ ମାତା ଭଗବତୀ ଦେବୀ ଶର୍ମା ନିଜ ଜୀବନରେ ସାକାର କରି ଦେଖାଇଥିଲେ। ଏହି ମହାନ ଆଦର୍ଶର ମୂଳଦୁଆ ତାଙ୍କ ପିଲାଦିନରୁ ହିଁ ପଡ଼ିଥିଲା। ତେବେ ଚାଲନ୍ତୁ ଦେଖିବା କେମିତି ତାଙ୍କ ଶୈଶବ କାଳରେ ଏହି ଆଧ୍ୟାତ୍ମିକତାର ମଞ୍ଜି ବୁଣାଯାଇଥିଲା। 1926 ମସିହାରେ ଆଗ୍ରାର ଏକ ସମ୍ଭ୍ରାନ୍ତ ପରିବାରରେ ତାଙ୍କର ଜନ୍ମ। ବାପା ଥିଲେ ଶ୍ରୀ ଯଶୱନ୍ତରାଓ ଶର୍ମା ଆଉ ମା ଥିଲେ ଶ୍ରୀମତୀ ରାମପ୍ୟାରୀ ଶର୍ମା। କିନ୍ତୁ ଦୁଃଖର କଥା 1930 ମସିହାରେ ଯେତେବେଳେ ସେ ମାତ୍ର 4 ବର୍ଷର ଥିଲେ ତାଙ୍କ ମାଙ୍କର ଦେହାନ୍ତ ହୋଇଗଲା। ଏହା ସତ୍ତ୍ୱେ 1945 ମସିହାରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ସହିତ ତାଙ୍କର ବିବାହ ଜୀବନରେ ଏକ ନୂଆ ଆଧ୍ୟାତ୍ମିକ ଅଧ୍ୟାୟ ଆରମ୍ଭ କଲା। ଆଶ୍ଚର୍ଯ୍ୟର କଥା ହେଉଛି ଏତେ ଛୋଟ ବୟସରୁ ହିଁ ତାଙ୍କ ଭିତରେ ଭଗବାନଙ୍କ ପ୍ରତି ଗଭୀର ଭକ୍ତି ଥିଲା। ସେ କାହାଠୁ ଶିଖିନଥିଲେ ତଥାପି ନିଜେ ନିଜେ ଭଗବାନ ଶଙ୍କରଙ୍କ ପାଇଁ ପୂଜାସ୍ଥାନ ତିଆରି କରିଥିଲେ। ପ୍ରତିଦିନ ପୂଜା କରୁଥିଲେ। ଏପରିକି ସେ ସୂର୍ଯ୍ୟଙ୍କୁ ଚାହିଁ ଧ୍ୟାନ କରୁଥିଲେ, ଯାହା ଦେଖି ତାଙ୍କ ପରିବାର ଲୋକେ ବି ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ତାଙ୍କ ବିବାହ କେବଳ ଏକ ବ୍ୟକ୍ତିଗତ ସମ୍ବନ୍ଧ ନଥିଲା, ଏହା ଥିଲା ଏକ ବିଶ୍ୱସ୍ତରୀୟ ମିଶନ ପାଇଁ ଉତ୍ସର୍ଗୀକୃତ ଏକ ଦିବ୍ୟ ସହଭାଗିତାର ଆରମ୍ଭ। କିନ୍ତୁ କୌଣସି ବଡ଼ କାମ ସହଜରେ ହୁଏ ନାହିଁ। 1953 ମସିହାରେ ଯେତେବେଳେ ଆଚାର୍ଯ୍ୟଜୀ ଗାୟତ୍ରୀ ତପଭୂମି ନିର୍ମାଣ କରିବାକୁ ଚାହିଁଲେ ସେତେବେଳେ ଟଙ୍କା ପଇସାର ବହୁତ ଅଭାବ ଦେଖାଦେଲା। ମିଶନ ଗୋଟେ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା। ଆଉ ଏହିଭଳି ଏକ କଠିନ ସମୟରେ ହିଁ ସେ ନିଜକୁ ପ୍ରମାଣିତ କଲେ ଜଣେ ପ୍ରକୃତ ଲୀଳା ସହଚରୀ ଭାବରେ, ଅର୍ଥାତ୍ ଜଣେ ଦିବ୍ୟ ସାଥୀ ଯେ ନିଜ ଗୁରୁଙ୍କର ସବୁ କାର୍ଯ୍ୟରେ ସାଥ ଦିଏ। ଆପଣ କଳ୍ପନା କରିପାରିବେ ସେହି ସଙ୍କଟ ସମୟରେ ମାତାଜୀ ଗୋଟିଏ ମୁହୂର୍ତ୍ତ ବି ଚିନ୍ତା ନ କରି ନିଜର ସବୁ ଗହଣା ମିଶନ ପାଇଁ ଦାନ କରିଦେଲେ। ତାଙ୍କର ଏହି ଅବିଶ୍ୱାସନୀୟ ବଳିଦାନ ହିଁ ସେହି ମହାନ ଅନୁଷ୍ଠାନର ମୂଳଦୁଆବ ପକାଇଥିଲା। ଆଉ ଏହି ନିଃସ୍ୱାର୍ଥପର ସମର୍ପଣ ପରେ ହିଁ ସେ କେବଳ ଜଣେ ପତ୍ନୀ ହୋଇ ରହିଲେନି, ସେ ପାଲଟିଗଲେ ଏକ ବିଶାଳ ଆଧ୍ୟାତ୍ମିକ ପରିବାରର ସ୍ନେହମୟୀ ମା। 1958 ମସିହାରେ ଏକ ବହୁତ ବଡ଼ ସହସ୍ରକୁଣ୍ଡୀୟ ଯଜ୍ଞର ଆୟୋଜନ ହୋଇଥିଲା। ଆଉ ସେହିଦିନଠାରୁ ହିଁ ସଂଗଠନର ସମସ୍ତ ସଦସ୍ୟ ତାଙ୍କୁ ସ୍ନେହରେ ମାତାଜୀ ବୋଲି ଡାକିବାକୁ ଲାଗିଲେ, ଯାହାର ଅର୍ଥ ହେଉଛି ସମସ୍ତଙ୍କର ପୂଜନୀୟା ମାତା। ସେ କେବଳ ଗୋଟିଏ ଭୂମିକାରେ ସୀମିତ ନଥିଲେ, ସେ ଥିଲେ ଜଣେ ଆଦର୍ଶ ଗୃହିଣୀ ଯିଏ ସମସ୍ତଙ୍କର ଯତ୍ନ ନେଉଥିଲେ। ସେ ପୁଣି ଥିଲେ ନାରୀ ଜାଗରଣର ନେତ୍ରୀ, ଯିଏ ନାରୀ ଜାଗରଣ ଅଭିଯାନ ଆରମ୍ଭ କରିଥିଲେ। 1959ରେ ସେ ଅଖଣ୍ଡ ଜ୍ୟୋତିର୍ପତ୍ରିକାର ସମ୍ପାଦନା ଦାୟିତ୍ୱ ନେଲେ। ଆଉ ଯେତେବେଳେ ଆଚାର୍ଯ୍ୟଜୀ ହିମାଳୟ ଯାଉଥିଲେ ସେତେବେଳେ ସେ ପୁରା ମିଶନକୁ ଏକାକୀ ସମ୍ଭାଳୁଥିଲେ। 1990 ମସିହାରେ ଆଚାର୍ଯ୍ୟଜୀଙ୍କ ଦେହାନ୍ତ ପରେ ମିଶନର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ଉପରକୁ ଆସିଲା, ଆଉ ସେ ଏହାକୁ ଏକ ନୂଆ ବିଶ୍ୱସ୍ତରୀୟ ସ୍ତରକୁ ନେଇଗଲେ। 2 ବର୍ଷ ପରେ 1992ରେ ସେ ଏକ ବିଶାଳ ଅଭିଯାନର ଘୋଷଣା କଲେ, ଦେବ ସଂସ୍କୃତି ଦିଗ୍ବିଜୟ ଅଭିଯାନ। ଏହାର ଉଦ୍ଦେଶ୍ୟ ଥିଲା ଦିବ୍ୟ ସଂସ୍କୃତିର ବାର୍ତ୍ତାକୁ ସାରା ଦୁନିଆରେ ପହଞ୍ଚାଇବା। ଆଉ ଏହି ଅଭିଯାନର ମୁଖ୍ୟ ଆକର୍ଷଣ ଥିଲା ଐତିହାସିକ ଅଶ୍ୱମେଧ ଯଜ୍ଞ। ଏହି ଯଜ୍ଞଗୁଡ଼ିକ ଜୟପୁରରୁ ଆରମ୍ଭ ହୋଇ ଆମେରିକା, କାନାଡା, ବ୍ରିଟେନ୍ ପର୍ଯ୍ୟନ୍ତ ପହଞ୍ଚିଲା। ଆଉ ସବୁଠୁ ବଡ଼ କଥା ହେଉଛି ଏଥିରେ କୌଣସି ଜାତି ଧର୍ମର ଭେଦଭାବ ନଥିଲା, ସମସ୍ତେ ଏକାଠି ସାମିଲ ହେଉଥିଲେ। ତାଙ୍କର ଶେଷ ଯଜ୍ଞ ଥିଲା ଚିତ୍ରକୂଟରେ। ଆଉ ସେଠି କେତେ ଲୋକ ଏକାଠି ହୋଇଥିଲେ ଜାଣିଛନ୍ତି? ପ୍ରାୟ 10 ଲକ୍ଷ। ଏହା ଏକ ବିରାଟ ଅବିଶ୍ୱାସନୀୟ ସମାବେଶ ଥିଲା। ଏହିଭଳି ଏକ ସେବାମୟ ଜୀବନ ବିତାଇବା ପରେ 1994 ମସିହା ସେପ୍ଟେମ୍ବର 19 ତାରିଖରେ ସେ ଏହି ଦୁନିଆରୁ ବିଦାୟ ନେଲେ। କିନ୍ତୁ ସେ ଯେଉଁ ପ୍ରେମ ଓ ସେବାର ରାସ୍ତା ଦେଖାଇଗଲେ ତାହା ଚିରଦିନ ପାଇଁ ରହିଗଲା। ତାଙ୍କ ସ୍ୱାମୀ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ନିଜେ କହିଥିଲେ, ମାତାଜୀ କେବଳ ମୋର ସାହାଯ୍ୟକାରୀ ନଥିଲେ, ସେ ଥିଲେ ଏହି ପୁରା ମିଶନର ହୃଦୟ।
ଏଥିରୁ ହିଁ ତାଙ୍କର ମହତ୍ତ୍ୱ ସ୍ପଷ୍ଟ ଜଣାପଡ଼େ। ତାଙ୍କ ମାତୃତ୍ୱର ଅନେକ ରୂପ ଥିଲା। ସେ କେତେବେଳେ ରାସ୍ତା ଦେଖାଉଥିବା ଗୁରୁ ତ କେତେବେଳେ ସ୍ନେହମୟୀ ମା। ସେ ସମସ୍ତଙ୍କ ଦୁଃଖ ଦୂର କରୁଥିଲେ, ଅନ୍ନପୂର୍ଣ୍ଣାଙ୍କ ପରି ସମସ୍ତଙ୍କୁ ଖୁଆଉଥିଲେ। ତାଙ୍କର ସ୍ନେହ ସମସ୍ତଙ୍କ ପାଇଁ ଥିଲା। ଯଦି ଆମେ ଦେଖିବା ତେବେ ଆଚାର୍ଯ୍ୟଜୀ ଥିଲେ ମିଶନର ମସ୍ତିଷ୍କ, ଯିଏ ଯୋଜନା କରୁଥିଲେ, ରାସ୍ତା ଦେଖାଉଥିଲେ। ଆଉ ମାତାଜୀ ଥିଲେ ସେହି ମିଶନର ହୃଦୟ, ଯିଏ ନିଜର ସ୍ନେହ, କରୁଣା ଆଉ ସେବା ଦ୍ୱାରା ସେହି ଯୋଜନାକୁ ଜୀବନ୍ତ କରୁଥିଲେ। ଦୁହେଁ ମିଶି ହିଁ ଏକ ସମ୍ପୂର୍ଣ୍ଣ ସତ୍ତା ଥିଲେ। ତେବେ ଶେଷରେ ଆମେ ଏତିକି କହିପାରିବା ଯେ ମାତା ଭଗବତୀ ଦେବୀ ଶର୍ମାଙ୍କ ଜୀବନ ଆମ ସମସ୍ତଙ୍କୁ ଗୋଟିଏ ବହୁତ ବଡ଼ ଶିକ୍ଷା ଦିଏ। ଏହା ଶିଖାଏ ଯେ ଯେତେବେଳେ ମାତୃତ୍ୱର ଭାବନା କେବଳ ନିଜ ପରିବାରରେ ସୀମିତ ନ ରହି ସାରା ସମାଜ ପାଇଁ ବିସ୍ତାରିତ ହୁଏ, ସେତେବେଳେ ସକାରାତ୍ମକ ପରିବର୍ତ୍ତନ ଆସିବା ସୁନିଶ୍ଚିତ। ତାଙ୍କ ଜୀବନ ହିଁ ପ୍ରେମ, ସେବା ଆଉ ଏକତାର ସର୍ବଶ୍ରେଷ୍ଠ ଉଦାହରଣ।